ପହଞ୍ଚିଗଲା ପ୍ରଚାର ପ୍ରସାର କରିବା ପାଇଁ ସରକାର ଗୋଟେ ହେଉଛି ମାଧ୍ୟମ। ସରକାର ଯଦି ଆମକୁ ସହଯୋଗ କରିବେ ନାହିଁ, ଆମକୁ କୋପରେଟ୍ କରିବେ ନାହିଁ ଏବଂ ଆମର ଭିତ୍ତିଭୂମି ଆମକୁ ତିଆରି କରି ଦେବେ ନାହିଁ। ଏଠି ଟୁରିଜିମ୍ ସେକ୍ଟର ଅଛି, ଏଠି ଆପଣଙ୍କର ଓଡ଼ିଶାରେ ବିଭିନ୍ନ ପ୍ରକାରର ଆପଣଙ୍କର ସୁଟିଂ କରିବା ପାଇଁ ଅନେକ ଆପଣଙ୍କର ବହୁତ ଭଲ ଭଲ ଆପଣଙ୍କର ସୁଟିଂ ସ୍ପଟ୍ ଅଛି ନା ନାହିଁ, ୱାଟରଫଲ୍ ଅଛି, ସମୁଦ୍ର ଇଏ କାଲି ବି ସେମିତି ସାଉଥରେ ଯେଉଁମାନେ जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।